ଆଜି ଆମେ ବନେଇବା ଟମାଟୋ ଗୋଟେ ସୁଇଟ୍ ରେସିପି, ଟମାଟୋ ପୁଡ଼ିଂ। ଘରେ ଆଭେଲେବୁଲ୍ ଥିବା ମାତ୍ର ତିନୋଟି ଜିନିଷରେ ଆଉ ବିନା ଓଭେନରେ ତୁଳା ପରି ପୁରା ନରମ ନରମ ପୁଡ଼ିଂ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। Hello friends, welcome to my channel Odia style ରୋଷେଇକୁ। ଟମାଟୋ ପୁଡ଼ିଂ ବନେଇବା ପାଇଁ ଲାଲ ଲାଲ ଟମାଟୋ ବା ପାଚିଥିବା ଟମାଟୋ ହାଫ୍ କେଜି ନେଇଛି ମୁଁ। କଞ୍ଚା ଟମାଟୋ ରହିଲେ ନା ପୁଡ଼ିଂ ଟିକେ କଷାଳିଆ ଲାଗିବ। ଏବେ ଚାଲନ୍ତୁ, ଟମାଟୋକୁ ଛୋଟ ଛୋଟ ପିସ୍ କରିକି ସବୁତକ ଟମାଟୋକୁ କାଟି ନେବା। ଏବେ ଗ୍ରାଇଣ୍ଡରର ସବୁଠୁ ବଡ଼ ଜାର୍ ନେବା ଆଉ ସେଥିରେ ସବୁତକ ଟମାଟୋ ପକାଇ ଆଉ ଏଥିରେ ଗୋଟେ ଗିନା ପାଣି ଦେଇ ପୁରା ଚିକଣ କରିକି ପେଷ୍ଟ କରିନେବା। ଏବେ ଗୋଟେ ବାଉଲ୍ ନେବା ଟମାଟର ପେଷ୍ଟକୁ ଛାଣିବା ପାଇଁ। ଯଦି ଆପଣଙ୍କ ପାଖରେ ଏମିତି ଛଣି ଥିବ ତା ଛାଣିପାରିବେ, ନହେଲେ ଏମିତି ଗୋଟେ କ୍ଲିନ୍ ହ୍ୱାଇଟ୍ ପତଳା କପଡ଼ା ନେବେ ଆଉ କପଡ଼ାକୁ ବାଉଲ୍ରେ ରଖିକି ଟମାଟର ପେଷ୍ଟକୁ ପକାଇ ତାକୁ ହାତରେ ଦାବିକି ଇଜିଲି ତା'ର ଗ୍ରେଭିକୁ ବାହାର କରିପାରିବେ। ଦେଖନ୍ତୁ, ମୁଁ ଏବେ ଟମାଟୋ ଗ୍ରେଭିକୁ ଭଲସେ ଛାଣି ନେଇଛି। ଏବେ ଆମେ ଟମାଟୋ ଗ୍ରେଭିକୁ ନା ଗୋଟେ ଗିନାରେ ମାପି ନେବା, ଯାହାଦ୍ୱାରା ଆମେ ଅନ୍ୟ ଜିନିଷ ଆଡ଼୍ କରିବାକୁ ଇଜି ହେବ। ଦେଖନ୍ତୁ, ଗ୍ରେଭି ଆମର 2 ଗିନା ହେଲା। ଏବେ ଆମେ ଗ୍ୟାସ୍ରେ କଢ଼େଇ ବସି କଢ଼େଇକୁ ଗରମ କରିନେବା ଆଉ ଯେଉଁ ଛାଣିକି ଗ୍ରେଭି ବାହାର କରିଥିଲେ, ଏଥିରେ ଆମେ ପକାଇବା ଆଉ 5 ମିନିଟ୍ ତାକୁ ଫୁଟିବା ପାଇଁ ଛାଡ଼ି ନେବା। କିଛି ସମୟ ପରେ ଦେଖନ୍ତୁ, ଗ୍ରେଭି ଆମର ଫୁଟି ଆସିଲାଣି। ତ ଏଥିରେ ଆମେ ଆଡ଼୍ କରିବା ଏବେ ଗୁଡ଼। ଆମେ ଯେଉଁ ଗିନାରେ ଟମାଟୋ ଗ୍ରେଭିକୁ ମାପିଥିଲେ, ଏବେ ସେଇ ଗିନାରେ ହିଁ ଗୁଡ଼ ନେବା। 2ଟି ଗିନା ଟମାଟୋ ଗ୍ରେଭି ପାଇଁ ଏଠି ମୁଁ ହାଫ୍ ଗିନା ଗୁଡ଼ ନେଇଛି। ଗୁଡ଼ଟା ହେଲ୍ଥ ପାଇଁ ବହୁତ ଭଲ। ଏହାକୁ ମିଶାଇକି ଭଲସେ କିଛି ସମୟ ଛାଡ଼ିଦେବା ଫୁଟିବା ପାଇଁ, ଯେଉଁ ଯାଏଁ ଗ୍ରେଭି ଆମର ଥିକ୍ ନ ହେଇଛି ଆଉ ତା'ର କଲର୍ ବି ଚେଞ୍ଜ ନ ହେଇଛି। ଏବେ ଚାଲନ୍ତୁ, ଏ ଭିତରେ ଆମେ କର୍ଣ୍ଣଫ୍ଲୋର୍ ବ୍ୟାଟର୍ ବନେଇ ନେବା। 2 ଗିନା ଟମାଟୋ ଗ୍ରେଭି ପାଇଁ 5 ଚାମଚ କର୍ଣ୍ଣଫ୍ଲୋର୍ ପୁରା ପତଳା ବ୍ୟାଟର୍ ରେଡ଼ି କରିବା। ଦେଖନ୍ତୁ, ଗ୍ରେଭି ଆମର ଏବେ ଥିକ୍ ହେଇ ଆସିଲାଣି। ଏବେ ଏଥିରେ କର୍ଣ୍ଣଫ୍ଲୋର୍ ବ୍ୟାଟର୍କୁ ପକାଇ ଲଗାତାର ମିଶାଇବା, ଯେମିତି ତଳପଟୁ ଗୋଟା ନ ବାନ୍ଧିବା, ତଳ ଆଡ଼ୁ ନ ଲାଗେ। ଲଗାତାର ମିଶାଇବା। ଆର ଯେତେବେଳେ କନସିଷ୍ଟେନ୍ସି ଥିକ୍ ହେଇ ଆସିବ ନା, ଆସ୍ତେ ଆସ୍ତେ ତାର କଲର୍ ବି ଚେଞ୍ଜ ହେଇ ଆସିବ ଆଉ ପୁଡ଼ିଂର ଅଠାଟା ଧରି ଆସିବ। ଦେଖନ୍ତୁ, ଆମର ଆସ୍ତେ ଆସ୍ତେ କଲର୍ ବି ଚେଞ୍ଜ ହେଇ ଆସିଲାଣି। ଏବେ ଆମେ ଜାଣିବା ଯେ ପୁଡ଼ିଂର ଗ୍ରେଭି ରେଡ଼ି ହେଲାଣି। ଏବେ ଏଥିରେ ଲାଷ୍ଟରେ ଆମେ ଆଡ଼୍ କରିବା 1 ଚାମଚ ଗୁଆ ଘିଅ ଆଉ ଗୁଆ ଘିଅକୁ ପୁଡ଼ିଂରେ ବ୍ୟାଟର୍ ସହିତ ଭଲସେ ମିଶାଇ ନେବା। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ଟମାଟୋ ପୁଡ଼ିଂର ବ୍ୟାଟର୍। ଏବେ ଗୋଟେ ବାଉଲ୍ ନେବା। ବାଉଲ୍ କାଚର ହେଉ ବା ଷ୍ଟିଲ୍ର, ଯେକୌଣସି ବାଉଲ୍ ହେଲେ ବି ଚଳିବ। ସେଥିରେ କିଛି ଘିଅ ନେଇକି ତା ଚାରିପାଖକୁ ଭଲସେ ହାତରେ ଲଗାଇ ନେବା ଆଉ ଆମେ ବନେଇଥିବା ଟମାଟୋ ପୁଡ଼ିଂ ବ୍ୟାଟର୍କୁ ବାଉଲ୍କୁ ବାହାର କରିନେବା। ବାହାର କରିସାରିଲା ପରେ ଆମେ ଉପର ଭାଗକୁ ତାର ଚାମଚ ସାହାଯ୍ୟରେ ଭଲସେ ଡିପ୍ କରିନେବା, ଯେମିତି ଭିତରୁ କୌଣସି ଫାଙ୍କ ନ ରୁହେ। ଏବେ ଏହାକୁ 10ରୁ 15 ମିନିଟ୍ ଫ୍ରିଜ୍ରେ ଥଣ୍ଡା ହେବା ପାଇଁ ରଖିଦେବା। କିଛି ସମୟ ପରେ ଦେଖନ୍ତୁ, ଟମାଟୋ ପୁଡ଼ିଂକୁ ଏବେ ମୁଁ ପ୍ଲେଟ୍କୁ ବାହାର କରିନେଇଛି। ଏବେ ଏହାକୁ ସ୍କୋୟାର ସେପ୍ରେ ଛୋଟ ଛୋଟ ପିସ୍ କରିକି କାଟିନେବା। ଯେକୌଣସି ସେପ୍ରେ ଆପଣ କାଟିପାରିବେ। କାଟିବା ସମୟରେ ହିଁ ଦେଖନ୍ତୁ, ପୁଡ଼ିଂ ଆମର ବହୁତ ସଫ୍ଟ ହେଇଛି, ତୁଳା ପରି ପୁରା ନରମ। ଏବେ ଚାଲନ୍ତୁ, ତାକୁ ପ୍ଲେଟିଂ କରିନେବା। ଆପଣମାନେ ନିହାତି ଭାବେ ଘରେ ବ୍ରେଡ଼୍ରେ ୟା କାରମେଲରେ ୟା କୋକୋନଟ୍ରେ ପୁଡ଼ିଂ ବନେଇଥିବେ। ଯେହେତୁ ଟମାଟୋ ଏବେ ବହୁତ ଶସ୍ତା ଅଛି, ଥରେ ଟମାଟୋରେ ଏଇ ସୁଇଟ୍ ରେସିପି ଟମାଟୋ ପୁଡ଼ିଂ ବନାନ୍ତୁ। ଦେଖିବେ, ଘର ଅଲ୍ ମେମ୍ବର୍ସମାନଙ୍କୁ ନିହାତି ପସନ୍ଦ ଆସିବ। ଆଉ ପିଲାମାନଙ୍କ ପାଇଁ ତ ହେଲ୍ଥ ପାଇଁ ବହୁତ ହି ଭଲ। ଥରେ ବନାନ୍ତୁ, ବାର ବାର ବନେଇକି ଖାଇବେ। ଆଉ ରେସିପିଟି କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଉ ରେସିପିଟି ଭଲ ଲାଗିଥିଲେ ବା ଭିଡ଼ିଓଟି ଭଲ ଲାଗିଥିଲେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଧନ୍ୟବାଦ।